ଜମୁଛି ପିପିଲି କ୍ୟାମ୍ପେନ୍ ଆଜି ପ୍ରଚାରର ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରା। ନିଜ ନିଜର ସମର୍ଥକ ଓ ଦଳୀୟ ନେତାଙ୍କୁ ଧରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ନେତା। ବିଜେଡି ନେତା ରୁଦ୍ର ମହାରଥୀ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ ପାଇଁ। ସାଥିରେ ଥିଲେ ଦଳର ଏକାଧିକ ମନ୍ତ୍ରୀ, ସାଂସଦ ଓ ବିଧାୟକ ଓ ବିରାଟ ପଟୁଆରରେ ପୁରୀରେ ପହଞ୍ଚିବା ପରେ ଭରିଥିଲେ ନାମାଙ୍କନ। ସେହିପରି ଅଜିତ ମଙ୍ଗରାଜ ମଧ୍ୟ ନିଜ ସମର୍ଥକମାନଙ୍କୁ ନେଇ କରିଥିଲେ ରୋଡ୍ ଶୋ। ସାଥିରେ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ରାଜ୍ୟ କଂଗ୍ରେସର ଏକାଧିକ ନେତା। ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହୋଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କମ୍ପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ତାକୁ ପ୍ରଥମ ମୋର ଲକ୍ଷ୍ୟ ରହିବ, ତାକୁ ଆଗ କମ୍ପ୍ଲିଟ୍ କରିବି। କେତେ ସମର୍ଥନ କିଏ ଭଲ ପାଉଛନ୍ତି କଂଗ୍ରେସ ଦଳକୁ ଆପଣମାନେ ଦେଖୁଛନ୍ତି, କଂଗ୍ରେସରେ କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, କଂଗ୍ରେସ ଦଳକୁ ଭଲ ପାଉଛନ୍ତି ଆପଣ ପଛ କଥା ଭୁଲି ଯାଆନ୍ତୁ, ଏଥର ଦେଖନ୍ତୁ ଏଠି ଲଢ଼େଇ କେମିତି ହବ, ଏଠି କଂଗ୍ରେସର ଜୟଯୁକ୍ତ ନିଶ୍ଚିତ ହବ। ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂ ଶୋ ଡିଜେ ଭଳିଆ ଆପଣମାନେ କର୍ମୀମାନଙ୍କର ନେତାମାନଙ୍କର ଉତ୍ସାହ ଆପଣମାନେ ଦେଖୁଛନ୍ତି। ସେପଟେ ପ୍ରଥମରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକ ଏବେ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିକାଶକୁ ମୁଦା କରି ନିର୍ବାଚନ ଲଢ଼ିବ ବୋଲି ବିଜେପି କହିଛି। ଦଳ ପକ୍ଷରୁ 35 ବର୍ଷ ବନାମ 35 ମାସର ନାରା ଦେଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସହିତ ରହିଛି। ନିର୍ବାଚନ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟି ତା ପ୍ରାର୍ଥୀପତ୍ର ଦାଖଲ କରିଛି, ଏବଂ ଯେହେତୁ ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଦାଖଲ କରିବେ, ସେ ତ ନିର୍ବାଚନ ପ୍ରକ୍ରିୟା। କିନ୍ତୁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ପାଇଁ ଡେଲାଙ୍ଗ ପିପିଲର ମୋର ସମ୍ମାନସ୍ପଦ ଗୁରୁଜନ ଭୋଟର ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସୁଶାସନ ପ୍ରତିଷ୍ଠା ପାଇଁ ଡେଲାଙ୍ଗ ପିପିଲିରେ ପ୍ରତିଷ୍ଠା କରିବେ। ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, ଭୋଟର ମତ ବଦଳେଇବେ, ମନ ବଦଳେଇବେ। ଏଥର ଭୋଟ ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଆସିବ, କାରଣ ସମସ୍ତଙ୍କର ମନ ମହିଳାଙ୍କର ସୁରକ୍ଷା ନେଇ ମହିଳାମାନେ ଚିନ୍ତିତ, ଯୁବକମାନେ ନିଶାଗ୍ରସ୍ତ ତା ପାଇଁ ମହିଳାମାନେ ଚିନ୍ତିତ, ଯୁବକମାନଙ୍କ ପାଖେ ରୋଜଗାର ନାହିଁ ତା ପାଇଁ ମହିଳାମାନଙ୍କ ଚିନ୍ତିତ। ଇଏ ସବୁ ଚିନ୍ତାରୁ ମୁକ୍ତି ପାଇଁ ଏଥର ମୋଦିଙ୍କ ଦଳ ପଦ୍ମଫୁଲକୁ ଲୋକ ଭୋଟ ଦେବେ। ମଇଦାନ ପ୍ରସ୍ତୁତ, ରଣନୀତି ତୟାର। ଏବେ ଭୋଟରଙ୍କ ମନ ଜିଣିବା ପାଇଁ 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ପିପିଲିରୁ ଦୁର୍ଗାମାଧ ପରିଡ଼ା, ରୋଶନ ନଥଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।